ବାରମ୍ବାର ଗର୍ଭପାତ ହେଉଛି କି? ଗର୍ଭପାତକୁ ନେଇ ଆପଣ ଚିନ୍ତିତ କି? କାହିଁକି ହୁଏ ଗର୍ଭପାତ? ଗର୍ଭପାତ ହେବା ପଛର କାରଣ କ'ଣ? ଗର୍ଭପାତ ପୂର୍ବରୁ କ'ଣ ସବୁ ଲକ୍ଷଣ ଦେଖାଯାଏ? ଗର୍ଭପାତ ପରେ ସାବଧାନତା କେତେ ଜରୁରୀ? ଗର୍ଭପାତକୁ ରୋକିପାରିବା କି? ଏଥର ପ୍ରେସ୍କ୍ରିପ୍ସନରେ ଗର୍ଭପାତ ସମସ୍ୟାର ସମାଧାନ ପରାମର୍ଶ ଦେବେ ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଶିବାନୀ ଦେବୀ। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ପିଲାଙ୍କଠାରେ ମୂର୍ଚ୍ଛାଜନିତ ସମସ୍ୟା ଜାଣନ୍ତୁ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଜ୍ୟୋତିର୍ମୟୀ ବିଶ୍ୱାଳ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30ରେ। ପ୍ରେଜେଣ୍ଟିଂ ସ୍ପନ୍ସର ବିକାଶ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଆସୋସିଏଟ୍ ସ୍ପନ୍ସର ଓଜନ ଫାର୍ମାର କ୍ୱିକ୍ ଯନ୍ତ୍ରଣା ନାଶକ ତେଲ। जदि आपंक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।